ବିସ୍ମୟ ଯଦି କିଏ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ଆପଣ ହୋଲି ଖେଳିଲେଣି ନା ଖେଳି ନାହାନ୍ତି ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଆମ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଦେଖନ୍ତୁ ଆଜି ହେଉଛି ରଙ୍ଗର ପର୍ବ ହୋଲି ପ୍ରେମର ପର୍ବ ହୋଲି ଏ ଦେଖନ୍ତୁ ପର୍ବ ଯୋଉଠି ଆମେ ଅଛୁ ବର୍ତ୍ତମାନ ଶିବ ପ୍ରସାଦ ପଟ୍ଟନାୟକ ରିଡିଂ ରୁମ୍ ଅଛୁ ଏଠି ମଧ୍ୟ ହୋଲିର ପର୍ବ ପାଳନ ହେଇଛି ଯାହା ସହ କ୍ୟାମେରା ପର୍ସନ ଅଛନ୍ତି ଦୃଶ୍ୟ ଦେଖିବେ ଦେଖନ୍ତୁ ସମସ୍ତେ କେମିତି ସ୍କୁଲ ଅଛନ୍ତି ହୋଲି ଖେଳରେ ଛୋଟ ଛୋଟ ପିଲାଙ୍କ କଥା କହିବା ଯେଭଳି ଭାବେ ମହିଳାମାନେ ମଧ୍ୟ ଅଛନ୍ତି କେଉଁଭଳି ଭାବେ ଏଇ ଯୋଉ ରଙ୍ଗର ପର୍ବକୁ ସେଲିବ୍ରେଟ କରାଯାଉଛି କାହିଁକି ନା କୋଟି ନା କୋଟି 2 ବର୍ଷ ହେଲା କରୋନା କୋଭିଡ କଟକଣା ଯୋଗୁଁ ହୋଲି ଏତେଟା ନିରାମ୍ବର ଭାବେ ପାଳନ କରାଯାଉଥିଲା କିନ୍ତୁ ଚଳିତ ବର୍ଷ ଯେହେତୁ କରୋନାର ସେତେଟା ଭୟ ନାହିଁ ମନରେ ସେଥିପାଇଁ ଲୋକମାନେ ଆସିଛନ୍ତି ଆଉ ସମସ୍ତେ ଗୋଟେ ସ୍ଥାନରେ ଏକାଠି ହେଉଛନ୍ତି ଆଉ ହୋଲିର ପର୍ବ ପାଳୁଛନ୍ତି ଦେଖନ୍ତୁ କାହିଁକି ନା ଆଜି ହେଉଛି ହୋଲିର ପର୍ବ ପ୍ରେମର ପର୍ବ ଆଜି ଭାଇଚାରାର ପର୍ବ ସମସ୍ତେ ସବୁ କିଛି ଯୋଉ ରହିଛି ଆଜି ଆଜିର ଦିନରେ ରଙ୍ଗ ଯୋଉ ଶତ୍ରୁକୁ ମିତ୍ର ମଧ୍ୟ ପାଲଟି ଦେଇପାରେ କିନ୍ତୁ ଏ ଯୋଉ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ଦୃଶ୍ୟ ଯୋଉଠି ଭାବେ ଛୋଟ ଛୋଟ ପିଲାମାନଙ୍କ କଥା କୁହନ୍ତୁ ତାପର ସହିତ ମହିଳାମାନଙ୍କ କଥା କୁହନ୍ତୁ କେମିତି ଗୋଟେ ମସ୍କୁଲ ଅଛନ୍ତି ଖେଳରେ ସବୁଠୁ ଗ୍ରେଟ୍ ହଉଛି ଡ୍ରିମ୍ ଡ୍ୟାନ୍ସ ଏକାଡେମୀ ପାଇଁ ଆମେ ଆଜି ବହୁତ ଖୁସି ଅଛୁ ସାର୍ ମୋ ପାଇଁ ବହୁତ ଖୁସି ଅଛୁ ସାର୍ ମୋ ପାଇଁ ଆଜି ଆମେ ଖୁସି ଅଛୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ପ୍ରଥମେ ସମସ୍ତଙ୍କୁ ହ୍ୟାପି ହୋଲି ଆମେ ଏତେ 2 ବର୍ଷ ପରେ ଆମକୁ ଖେଳିବାକୁ ସୁଯୋଗ ମିଳିଛି ସେଥିପାଇଁ ଆମେ ବହୁତ ଖୁସି ବହୁତ ବହୁତ ଖୁସି ଆଉ ଏସବୁ ପର୍ବ ଆମେ ପାଳନ କରିବା ପାଇଁ ପୁରା ଜଗି ରହିଥିଲୁ ସମସ୍ତେ ଆମେ ବର୍ତ୍ତମାନ ତ ଶୁଭେଚ୍ଛା ଜଣାଉ ଛତ୍ରପୁର ପ୍ରଶାସନ ମାନଙ୍କୁ ବହୁତ ବହୁତ କଟକଣାରେ ବି ଆମକୁ ସୁଯୋଗ ଦେଇଛନ୍ତି ଏଇ ହୋଲି ପାଳନ କରିବା ପାଇଁ ଆଉ ଆମେ ବି ବହୁତ ଖୁସି ଅଛୁ ଯେ 2 ବର୍ଷ ପରେ ଏଇ ହୋଲି କଟକଣା ସରିଲା ପରେ ବି ଅଛି କିନ୍ତୁ ଆମେ ନିୟମ ପାଳନ କରିକିରି ବହୁତ କମ୍ ସଂଖ୍ୟାରେ ଆମେ ଏଇ ହୋଲିକୁ ଉତ୍ସବ ପାଳନ କରୁଛୁ ଆଉ ଛୋଟ ଛୋଟ ପିଲାମାନେ ବି ବହୁତ ଖୁସି ଅଛନ୍ତି 2 ବର୍ଷ ପରେ ଏଇ ହୋଲି ଉତ୍ସବଟିକୁ ଆଉ ସମସ୍ତେ ବି ମିଠା ଆଉ ଚକୋଲେଟ୍ ସବୁ ବାଣ୍ଟିକି ପିଲାମାନଙ୍କ ପାଇଁ ଖୁସିରେ ଆନନ୍ଦିତ ହୋଲି ପାଣି କରିକି ମନ ଖାଲି ସାଦା ପାଣିରେ ବି ପିଲାମାନଙ୍କୁ ଖେଳାଯାଉଛି ଏଠାରେ ମ୍ୟାଡ଼ାମ୍ କେତେ ଖୁସି ଅନୁଭବ କରୁଛନ୍ତି ଆଜି ହୋଲି ଖେଳୁଛନ୍ତି ରଙ୍ଗୀନ ହେଇ ଅଛନ୍ତି ଭଲ ଲାଗୁଛି ହୋଲି ପିଲାମାନଙ୍କ ସହିତ ଆମ ଡ୍ରିମ୍ସ ଡ୍ୟାନ୍ସ ଏକାଡେମୀ ସହିତ ଖେଳିକି ଭଲ ଲାଗୁଛି କ୍ୟାମେରା ପର୍ସନ ଅଛନ୍ତି ଦୃଶ୍ୟ ଦେଖେଇବେ ଯେ କେଉଁଭଳି ଭାବରେ ସମସ୍ତେ ଛୋଟ ଛୋଟ ପିଲା ଖେଳ ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ବ୍ୟବସ୍ଥା କରାଯାଇଛି ଏ ଭିତରେ ସମସ୍ତେ ଗୋଟେ ପିଚକାରୀ ହାତରେ ପିଚକାରୀ ଧରୁଛନ୍ତି ତା ସହିତ ନିଜ ନିଜ ରଙ୍ଗ ପଳାପଳି ହେଉଛନ୍ତି ଦୃଶ୍ୟ ଦେଖନ୍ତୁ ଛୋଟ ଛୋଟ ପିଲାଙ୍କ କାହିଁକି ନା ଏଠି ନିକଟରେ ଗୋଟେ ଡ୍ୟାନ୍ସ ଏକାଡେମୀ ଅଛି ତେଣୁ ସେଠିଗୁଡ଼ିକ ଛୋଟ ଛୋଟ ପିଲାମାନେ ଯୋଗାଣ ଡ୍ୟାନ୍ସ ଶିଖିବେ ସେମାନେ ଏଠାକୁ ଆସୁଛନ୍ତି ଆଜି ଏକାଠି ହେଉଛନ୍ତି ଆଉ ଯେଉଁ ରଙ୍ଗର ପର୍ବ ହୋଲିକୁ ସେଲିବ୍ରେଟ କରୁଛନ୍ତି ସମସ୍ତେ କାହିଁକି ନା ଯେଉଁଠି ଭାବେ ଯେଉଁ ହର୍ବାଲ ରଙ୍ଗ କୁହାଯାଇଛି ହର୍ବାଲ ରଙ୍ଗ ବ୍ୟବହାର କରୁଛନ୍ତି ତା ସହିତ ସାଧା ପାଣିର ମଧ୍ୟ ବ୍ୟବହାର କରୁଛନ୍ତି ଏଭଳି କିଛି ବ୍ୟବହାର କରି ଆଜି ସହିତ ମଧ୍ୟ ମ୍ୟାଡ଼ାମ୍ କେତେ ଖୁସି ଅନୁଭବ କରୁଛନ୍ତି ବହୁତ ବହୁତ ଖୁସି ସାର୍ ବହୁତ ହ୍ୟାପି ହୋଲି ଟୁ ହୋଲ ଆମେ ନୁହଁ ପିଲାମାନେ ବି ଭାରି ଖୁସିରେ ଅଛନ୍ତି ପିଲାମାନଙ୍କ ଲାଗି ଆମମାନେ ବି ବହୁତ ଖୁସି ଥ୍ୟାଙ୍କ ୟୁ ହ୍ୟାପି ହୋଲି ଟୁ ଅଲ୍ ଅଫ୍ ୟୁ ଏଇ ନାଇଁ ଏଇ ବର୍ଷ ଖେଳ ଲାଷ୍ଟ ଇୟର୍ ତ କୋଭିଡ୍ ଥିଲା ଏଇ ବର୍ଷ ବହୁତ ଖୁସିରେ ମନାଉଛୁ ହ୍ୟାପି ହୋଲି ଖତିକା ସମସ୍ତଙ୍କର କଥା ଶୁଣୁଥିଲେ ମ୍ୟାଡ଼ାମ୍ କେତେ ଖୁସି ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ସାଥିରେ ପିଲାମାନଙ୍କ ସାଥିରେ ବହୁତ ଏନ୍ଜୟ ଲାଗୁଛି ଏଇ ବର୍ଷ ଭଳିଆ ସବୁ ବର୍ଷ ଖୁସିରେ ରୁହନ୍ତୁ ସମସ୍ତେ